ପିଲାମାନେ, ଆମେ ଦେଖିବା ଗୋଟେ ତ୍ରିଭୁଜର କିପରି ଲମ୍ବ ଟଣା ହେଉଛି। ଦେଖ, ଏ ଯେଉଁ ଗାରଟା ଅଛି, ତାର ବାହୁ ଇଏଫ୍ ବାହୁ, ଇଏ ସେଟ୍ ସ୍କୋୟାରର ଧାରକୁ ମିଶେଇଲି ଏବଂ ଏ ଶୀର୍ଷ ବିନ୍ଦୁ ସହିତ ଏ ସାଇଡ଼କୁ ମିଶେଇଲି, ଏମିତି ଗାର ଟାଣିଲି। ଏଇଟା ହେଲା ଲମ୍ବ ଡି ଏଫ୍, ଏଇଟା ହେଲା ଜି। ମନେକର ଏଇଟା ହେଲା ଜି। ଏପଟେ ସେମିତି କରିବ। ଏପଟେ ଦେଖ, ଏ ଧାରକୁ ମିଶେଇବ, ଧାର ମିଶିଲା ଏବଂ ଇଏ ଶୀର୍ଷ ବିନ୍ଦୁ ମିଶିଲା। ଆକୁ ଏମିତି ଟାଣିବ। ଦେଖ, ଏଇଠୁ ଏମିତି ଯୋଗ କରିବ। ଆକୁ ଯୋଗ କଲ, ତା ନାଁ ହେଲା ଏଚ୍। ଏମିତି ମୁଁ ଦୁଇଟା ଲମ୍ବ ବିନ୍ଦୁ ଟାଣିଲି। ଆଉ ଗୋଟେ ତୁମେ ଲମ୍ବ ବିନ୍ଦୁ ଏମିତି ଟାଣିବ, ଏ ଧାର ସହିତ ମିଶେଇବ, ଏପଟେ ମିଶେଇବ ଏମିତି। ଇଏ ଶୀର୍ଷ ବିନ୍ଦୁ ଏବଂ ଏ ଧାର ଯେଉଁଠି ମିଶିବ, ଏମିତି ଦେଖିବ, ଯେଉଁଠି ମିଶୁଛି ଏମିତି ଦେଖିବ। ଏଇଭଳି ଆଣିବ, ଏଇଭଳି ଆଣିବ। ଦେଖ, ଏଇଠି ପ୍ରାୟ ମିଶିବ। ଏଇଠି ଦେଖିବ, ଏଇ ଲକ୍ଷ୍ୟ କର, ଧୀରେ ଧୀରେ ଏମିତି କରିବ। ୟାକୁ ଏମିତି ଟାଣିବ। ଦେଖିବ, ଏଇ ମଝି ଗୋଟେ ଏ ଛେଦ ବିନ୍ଦୁ ଦେଇ ଯିବ। ତିନିଟା ଲମ୍ବ ତ୍ରିଭୁଜ ଟାଣି ହେଉଛି, ଗୋଟିଏ ବିନ୍ଦୁ ଦେଇ ଯାଉଛି, ତାକୁ କୁହନ୍ତି ଲମ୍ବ ବିନ୍ଦୁ। ୟାକୁ ଏମିତି ଯୋଗ କରିବ। ଏଇଭଳି କର ନିଜେ। ସେଟ୍ ସ୍କୋୟାର ଦେଖ, ସେଟ୍ ସ୍କୋୟାର ଗୋଟେ ପ୍ରଥମେ ତ୍ରିଭୁଜ ଡି ଏଫ୍ ତ୍ରିଭୁଜ ଟାଣ। ସେଟ୍ ସ୍କୋୟାର ମୁଁ ଯେମିତି ରଖିଲି, ଦେଖ, ଏମିତି ରଖିଲି, ଏ ଧାରରେ ଏମିତି ରଖିଲି ମିଶେଇକିରି, ଏ ଆକୁ ଏମିତି ଟାଣିଲେ, ଏମିତି ଟାଣିବ। ସେଭଳି ଏପଟେ ସେମିତି ଟାଣିବ, ସେପଟେ ଟାଣିବ, ତିନି ବାହୁରେ ଟାଣିବ। ପିଲାମାନେ ଦେଖ, ଡି ଏଫ୍ ତ୍ରିଭୁଜର ଡି ଜି ଗୋଟେ ଲମ୍ବ, ଇ ଏଚ୍ ଗୋଟେ ଲମ୍ବ ଏବଂ କେ ଏଫ୍ ଗୋଟେ ଲମ୍ବ। ଏଠାରେ ତିନିଟା ଲମ୍ବ ଟଣା ହେଇଛି ଏବଂ ଲମ୍ବ ତିନିଟାକ ଗୋଟିଏ ବିନ୍ଦୁ ଦେଇ ଯାଇଛି, ଯାହାକୁ ଲମ୍ବ ବିନ୍ଦୁ କହିଲେ। ଯେଉଁ ନାଲି ତୀର ଚିହ୍ନ ଦିଆହେଇଛି, ସେଇଟା ଲମ୍ବ ବିନ୍ଦୁ ଏବଂ ଅନ୍ୟ ତିନିଟି ଲମ୍ବ। ପିଲାମାନେ, ଏ ବି ସି ତ୍ରିଭୁଜର ବି ସି ବାହୁର ମଝି ବିନ୍ଦୁ ହେଲା ଡି ବିନ୍ଦୁ। ଏଇ ଡି ବିନ୍ଦୁକୁ ତା ବିପରୀତ ଶୀର୍ଷ ବିନ୍ଦୁ ଏ ସହିତ ଯଦି ଆମେ ଯୋଗ କରିବା, ସେଇ ରେଖାଖଣ୍ଡ ହେବ ଏ ଡି ଏବଂ ଆକୁ କହନ୍ତି ମଧ୍ୟମା। ଯେହେତୁ ଗୋଟେ ବାହୁର ବିପରୀତ ଶୀର୍ଷ ବିନ୍ଦୁରୁ ମଝି ବିନ୍ଦୁକୁ ଯୋଗ କଲା, ତା ନାଁ ହେଲା ମଧ୍ୟମା। ଏଇଭଳି କେତେଟା ମଧ୍ୟମା ନିର୍ଣ୍ଣୟ କରିହେବ କହିଲ? ଠିକ୍ କହିଲ, ତିନିଟି ମଧ୍ୟମା ନିର୍ଣ୍ଣୟ କରିହେବ। ସିରୁ ଏ ବି ପର୍ଯ୍ୟନ୍ତ ଗୋଟେ ମଧ୍ୟମା ଏବଂ ବିରୁ ଏ ସି ପର୍ଯ୍ୟନ୍ତ, ମଝି ବିନ୍ଦୁ ପର୍ଯ୍ୟନ୍ତ ଗୋଟେ ମଧ୍ୟମା। ଏମିତି ତିନିଟି ମଧ୍ୟମା ଟାଣି ହେବ ଏବଂ ତିନିଟା ମଧ୍ୟମା ଦେଖିବ ଗୋଟିଏ ବିନ୍ଦୁ ଦେଇ ଯିବ, ତାକୁ କହନ୍ତି ଭର କେନ୍ଦ୍ର। ଏଇଭଳି ଚିତ୍ର ଦେଖିକି ତିନିଟି ମଧ୍ୟମା ଟାଣ। ପିଲାମାନେ, ଏ ବି ସି ତ୍ରିଭୁଜର ବି ସି ବାହୁକୁ ସି ଡି ଦିଗରେ ବଢ଼େଇବାରୁ କେଉଁ କୋଣ ସୃଷ୍ଟି ହେଲା? ଏସିଡି। ଏ ସି ଡି କୋଣ, ଯେଉଁଟାକି ବାହାରେ ରହିଲା, ତେଣୁ ତାକୁ କହିଲେ ବହିସ୍ଥ କୋଣ। ଏବଂ ଏଇ ବହିସ୍ଥ କୋଣ ଏ ସି ଡିର ନିକଟବର୍ତ୍ତୀ କୋଣ ବା ତାକୁ ଲାଗିଥିବା କୋଣ ହେଲା କିଏ? କେଉଁ କୋଣ? ଏସିବି। ଏ ସି ବି କୋଣ। ତେଣୁ ପିଲାମାନେ, ଏ ସି ଡି ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ହେଲେ ସି ବି ଏ କୋଣ ଏବଂ ବି ଏ ସି କୋଣ। ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ ଦୁଇଟି କୋଣ ରହିଛନ୍ତି। ଦେଖ ପିଲେ, ସି ବିନ୍ଦୁକୁ ଯଦି ଇ ପର୍ଯ୍ୟନ୍ତ ବଢ଼େଇ ଦେଲେ, ତାହେଲେ କେଉଁ ବହିସ୍ଥ କୋଣ ସୃଷ୍ଟି ହେଲା? ବିସି। ବି ସି ଇ କୋଣ ସୃଷ୍ଟି ହେଲା। ଆମେ ଆଗରୁ ଜାଣିଥିଲେ, ସି ବିନ୍ଦୁକୁ ଡି ପର୍ଯ୍ୟନ୍ତ ବଢ଼େଇବାରୁ କେଉଁ ବହିସ୍ଥ କୋଣ ସୃଷ୍ଟି ହେଇଥିଲା? ଏସିଡି। ଏସ୍ ସି ଡି ବହିସ୍ଥ କୋଣ ସୃଷ୍ଟି ହେଇଥିଲା। ଏବେ ଜାଣିଲେ ଗୋଟିଏ ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ସୃଷ୍ଟି ହେଲା। ଲକ୍ଷ୍ୟ କର, ଏବଂ ଇ ସି ଡି ଗୋଟେ କୋଣ ସୃଷ୍ଟି ହେଇଛି, ଛକି ଚିହ୍ନ ଯେଉଁଥିରେ ଦିଆହେଇଛି। ଦୁଇଟା ଏକ ବାହୁ ବର୍ଦ୍ଧିତ କରିବାରୁ ଏ କୋଣଟା ସୃଷ୍ଟି ହେଲା, ତାକୁ ବହିସ୍ଥ କୋଣ କହିବା ନାହିଁ। ପିଲାମାନେ ଦେଖ, ଏ ବି ସି ତ୍ରିଭୁଜର କେତେଟା ବହିସ୍ଥ କୋଣ ସୃଷ୍ଟି ହେଇଛି? ଛଅଟା ବହିସ୍ଥ କୋଣ। କିପରି ସୃଷ୍ଟି ହେଇଛି? ବିଭିନ୍ନ ବିନ୍ଦୁରେ, ସି ବିନ୍ଦୁରେ ଦୁଇଟା, ଏ ବିନ୍ଦୁରେ ଦୁଇଟା, ବି ବିନ୍ଦୁରେ ଦୁଇଟା, ଏଇପରି ଦୁଇ, ତିନି, ଛଅଟି ବହିସ୍ଥ କୋଣ ସୃଷ୍ଟି ହେଇଛି। ତେଣୁ ବହିସ୍ଥ କୋଣ ସଂଖ୍ୟା ଛଅଟି। ଏ ଆମେ ଜାଣିଲେ ତ୍ରିଭୁଜର ବହିସ୍ଥ କୋଣ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏବଂ ବର୍ତ୍ତମାନ ଦେଖିବା ବହିସ୍ଥ ଓ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଭିତରେ ସମ୍ପର୍କ କ'ଣ। ପିଲାମାନେ, ତୁମେ ଆଗରୁ କୋଣର ମାପ ପ୍ରଟ୍ରାକ୍ଟର ସାହାଯ୍ୟରେ କରି ଜାଣିଛ, ଶିଖିଛ। ଏଇଭଳି ଚିତ୍ର କରି କୋଣକୁ ମାପିବ। ମୁଁ ଯେମିତି କୋଣ ମାପିକି ଲେଖିଛି, ଦେଖ, ଏ ସି ଡି ଗୋଟେ ବହିସ୍ଥ କୋଣ, ତାକୁ ମାପିଲି ପ୍ରଟ୍ରାକ୍ଟର ସାହାଯ୍ୟ, ହେଲା 112 ଡିଗ୍ରୀ। ତାର ଅନ୍ତରସ୍ଥ ଦୂରବର୍ତ୍ତୀ ହେଲା ସି ବି ଏ କୋଣ, ଯାହାର ମାପ ହେଲା 65 ଡିଗ୍ରୀ ଏବଂ ବି ଏ ସି କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ ଆଉ ଗୋଟେ, ତାର ମାପ ହେଲା 47 ଡିଗ୍ରୀ। ଦେଖ, ବହିସ୍ଥ କୋଣ ଏସ୍ ସି ଡି ସମାନ 112 ଡିଗ୍ରୀ, ଏ ବି ସି କୋଣ 65 ଡିଗ୍ରୀ, ବି ଏ ସି କୋଣ 47 ଡିଗ୍ରୀ। ଏ ବି ସି ଯୁକ୍ତ ବି ଏ ସି ମିଶାଇ ଦେଲେ 65 ଯୁକ୍ତ 47 ମିଶିଗଲା 112 ଡିଗ୍ରୀ, ସମାନେ ଯେଉଁଟା ହେଇଥିଲା ଆମର ବହିସ୍ଥ କୋଣ ଏସ୍ ସି ଡି। ଏଥିରୁ ଆମେ ଜାଣିଲେ ବହିସ୍ଥ କୋଣ ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ପିଲାମାନେ, ଆଜି ଆମେ ଜାଣିଲେ ତ୍ରିଭୁଜର ମଧ୍ୟମା କ'ଣ, ଲମ୍ବ କ'ଣ, ଲମ୍ବ ଗୁଡ଼ିକର ଛେଦବିନ୍ଦୁ କହନ୍ତି ଲମ୍ବ ବିନ୍ଦୁ, ମଧ୍ୟମା ଗୁଡ଼ିକର ଛେଦବିନ୍ଦୁ କହନ୍ତି ଭର କେନ୍ଦ୍ର, ଏବଂ ଲମ୍ବ ଅଙ୍କନ କରି ଜାଣିଲେ, ମଧ୍ୟମା ଅଙ୍କନ କରି ଜାଣିଲେ, ତାକୁ ଚିହ୍ନିଲେ ମଧ୍ୟ। ତ୍ରିଭୁଜର ବହିସ୍ଥ କୋଣ କେତେଟା ଅଙ୍କନ କରିହେବ ଏବଂ ବହିସ୍ଥ କୋଣ ଗୁଡ଼ିକର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଚିହ୍ନିଲେ, ଏବଂ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ ବୋଲି ଜାଣିଲେ। ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବହିର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ 7.2 କରିବ।